ଜୟ ଜଗନ୍ନାଥ। ସମାଜର ଐତିହ୍ୟ ଓ ପରମ୍ପରାକୁ ବହୁ ଭାବରେ ପ୍ରକାଶ କରିଥାଏ ଗୋଟିଏ ଜାତି। ସେ ଜାତି ଜୀବନଚର୍ଯ୍ୟାର ପରମ୍ପରାକୁ ଘନିଷ୍ଠ କରାଇଥାଏ ଏବଂ ସେ ଜାତି ଘନିଷ୍ଠ ସାମାଜିକତା ରୂପ ମଧ୍ୟ ଦିଏ। ସେ ଜାତି ଘନିଷ୍ଠ ସଦ୍ଭାବ ଦିଏ ଓ ଘନିଷ୍ଠ ଗୋଷ୍ଠୀ ବନ୍ଧନକୁ ସୁଦୃଢ଼ କରେ। ଋତୁଚକ୍ରର ଆବର୍ତ୍ତମାନରେ ଆମ ସମାଜରେ ଯେଉଁ ଯେଉଁ ପର୍ବପର୍ବାଣୀ ଆମ ଜୀବନକୁ ରୁଦ୍ଧିମନ୍ତ କରୁଛନ୍ତି, ତନ୍ମଧ୍ୟରେ ଧର୍ମ ବିଶ୍ୱାସ, ଦେବାଦେବୀଙ୍କ ଆରାଧନା ମୁଖ୍ୟ ସ୍ଥାନ ଗ୍ରହଣ କରେ। ସ୍ୱାମୀ ବିବେକାନନ୍ଦଙ୍କର ବାଣୀ, ସ୍ତ୍ରୀ ଜାତିର ଅଭ୍ୟୁଦୟ ନହେଲେ ଭାରତର କଲ୍ୟାଣର ଆଶା ନାହିଁ। ଏ ଯେମିତି ସାବିତ୍ରୀ ବ୍ରତ, ସତୀତ୍ୱର ମହିମାରେ ମୃତ୍ୟୁର ଦେବତା ମଧ୍ୟ ହାରିଯାଇଛନ୍ତି। ସତୀତ୍ୱର ମହିମାରେ ନାରୀକୁ ମହନୀୟ କରିଛି ଆଉ ସତୀତ୍ୱର ମହିମାରେ ନାରୀକୁ ମହିମାନ୍ୱିତ କରୁଛି। ପ୍ରକୃତରେ ଦୁହିତା ଯେ ଦୁଇ କୂଳକୁ ହିତା, ତାର ଜ୍ୱଳନ୍ତ ପ୍ରମାଣ ହେଉଛି ସାବିତ୍ରୀ ବ୍ରତ। ପୌରାଣିକ ପୃଷ୍ଠଭୂମି ଅନୁସାରେ ମା ସାବିତ୍ରୀ ମଦ୍ରଦେଶର ନରପତି ଅଶ୍ୱପତିଙ୍କର କନ୍ୟା ଦୁଷ୍ମନ୍ତ ସେନଙ୍କ ପୁତ୍ର ସତ୍ୟବାନଙ୍କୁ ବିବାହ କରିଥିଲେ। କିନ୍ତୁ ବିଧିର ନିର୍ଦ୍ଦିଷ୍ଟ ଥିଲା ବିଚିତ୍ର। ସତ୍ୟବାନଙ୍କର ବିବାହ ପରେ ଏକ ବର୍ଷ ପୂର୍ତ୍ତି ଦିନ ସାବିତ୍ରୀଙ୍କର ବୈଧବ୍ୟ ଯୋଗ ଥିଲା। ମାତ୍ର ସାବିତ୍ରୀ ନିଜ ପରିବାରର ଦୁଃଖ ସହିତ ନିଜକୁ ସାମିଲ କରି ସେବା ଓ କର୍ତ୍ତବ୍ୟ ସମ୍ପାଦନରେ ସମସ୍ତଙ୍କର, ବିଶେଷ କରି ସ୍ୱାମୀ, ଅନ୍ଧ ଶ୍ୱଶୁର, ଶାଶୁ, ଋଷି, ଗୁରୁଜନ ସମସ୍ତଙ୍କର ବିଶ୍ୱାସ ଓ ପ୍ରିୟଜନ ହେଲେ। ନାରଦଙ୍କର ବାଣୀ ମନେ ପଡ଼ିଯାଉଥାଏ, ସତ୍ୟବାନଙ୍କର ଆୟୁଷ ଏକ ବର୍ଷ, ସତ୍ୟବାନଙ୍କର ଆୟୁଷ ଏକ ବର୍ଷ। ସାବିତ୍ରୀଙ୍କୁ ମନେ ପକାଇ ଦେଉଥାଏ ସତୀଗଣ ନାରଦ ମହର୍ଷିଙ୍କର ବାଣୀ, ସତ୍ୟବାନଙ୍କର ଆୟୁଷ ଏକ ବର୍ଷ, ସତ୍ୟବାନଙ୍କର ଆୟୁଷ ଏକ ବର୍ଷ। ଏକଥା ସାବିତ୍ରୀଙ୍କୁ ଅତି ବ୍ୟଥିତ କରୁଥାଏ। କାହାକୁ କହିବେ, କ'ଣ କରିବେ, ଚିନ୍ତାରେ ଥାଆନ୍ତି ସେ। ସମୟକ୍ରମରେ ସମୟକୁ ଗଣି ଗଣି ଚାଲିଥାନ୍ତି। ଆଉ ମାତ୍ର 4 ଦିନ। ଆହା, ଦାମ୍ପତ୍ୟ ଜୀବନର ଯବନିକା କ'ଣ ଏଇଠି ଶେଷ ହେଇଯିବ? ନାରୀ ଅର୍ବଳା, ନାରୀ ଦୁର୍ବଳା ନୁହେଁ। ସେ ଏକକାଳୀନ ଜନନୀ, ଭଗିନୀ, ଜାୟା। ସେ କାଳୀ, କପାଳିନୀ, ମହିଷାମର୍ଦିନୀ ଦୁର୍ଗା। ସେ ଶକ୍ତିମୟୀ, ପ୍ରେମମୟୀ, ବାତ୍ସଲ୍ୟମୟୀ। ସବୁ ଚିନ୍ତାଧାରା ତାକୁ ପ୍ରେରଣା ଦେଲା। ସାବିତ୍ରୀ କଠୋର ଧ୍ୟାନରେ ବସିଲେ। ସମସ୍ତଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଉପାସରେ ରହିଲେ। ଶାଶୁ ଶ୍ୱଶୁରଙ୍କ ଅନୁମତି ନେଇ ସତ୍ୟବାନଙ୍କ ସହିତ କାଠ ସଂଗ୍ରହ ପାଇଁ ବନସ୍ତକୁ ଗଲେ। ଏଇଟା ଥିଲା ଗୋଟିଏ ବାଧ୍ୟ ବହୁ ପ୍ରତି ପ୍ରଥମ ଅବାଧ୍ୟ କାର୍ଯ୍ୟ, ତଥା ଜଙ୍ଗଲକୁ ସ୍ୱାମୀ ସହ ଯିବା ତାଙ୍କ ଜୀବନରେ ପ୍ରଥମ। କିଛି ଦୂରରେ ଗୋଟିଏ ଶୁଖିଲା କାଠ ପଡ଼ିଥିଲା। ସତ୍ୟବାନ ଗଛ ଉପରେ ଚଢ଼ିଲେ। ହଠାତ୍ ତାଙ୍କର ମୁଣ୍ଡ ଘୂରେଇଗଲା। ସାବିତ୍ରୀ ତାଙ୍କୁ କୋଳକୁ ଉଠେଇ ଆଣିଲେ। ସାବିତ୍ରୀ ବୁଝିପାରିଲେ ସତ୍ୟବାନଙ୍କର ଆୟୁଷ ପ୍ରାୟ ଶେଷ ହୋଇ ଆସୁଛି। ଜୀବନ ଦୀପ ଲିଭିବାକୁ ଆଉ ଅଳ୍ପ କେତୋଟି ସମୟ ବାକି ଅଛି। ଏ ସମୟରେ କ'ଣ ଦରକାର? ଧୈର୍ଯ୍ୟ, ଧୈର୍ଯ୍ୟ। ଏହା ମନୁଷ୍ୟକୁ ସ୍ଥିତପ୍ରଜ୍ଞ କରାଏ, ଦୃଢ଼ ମନା କରାଏ। କିଏ ସତେ ଅବା ସାବିତ୍ରୀକି କହୁଥିଲା, ଇଷ୍ଟ ନାମ ସ୍ମରଣ କର, ଇଷ୍ଟ ନାମ ସ୍ମରଣ କର ସାବିତ୍ରୀ। ମୃତ୍ୟୁର ଦେବତା ଯମରାଜ ହାତରେ କାଳଫାସ ଧରି ପହଞ୍ଚିଗଲେ ସାବିତ୍ରୀଙ୍କ ପାଖରେ। ସାବିତ୍ରୀ ପ୍ରଣାମ କଲେ, କହିଲେ, ପ୍ରଭୁ, ମୁଁ ଶୁଣିଛି ଆପଣଙ୍କର ଦୂତମାନେ ଆସନ୍ତି, ମାତ୍ର ଆପଣ ସ୍ୱୟଂ ଧର୍ମରାଜ ଆସିଛନ୍ତି। ଯମ କହିଲେ, ହଁ ମା, ତୁମର ଅନୁମାନ ଠିକ୍, ମୁଁ ସ୍ୱୟଂ ଧର୍ମରାଜ ଆସିଛି। ସତ୍ୟବାନଙ୍କର ଧର୍ମ, ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା, ସେବା କର୍ତ୍ତବ୍ୟ ମୋତେ ମୁଗ୍ଧ କରିଛି, ତେଣୁ ମୁଁ ଆସିବାକୁ ବାଧ୍ୟ ହେଲି। ଏହା କହି ନିଜେ କାଳଫାସରେ ଯମରାଜ ସତ୍ୟବାନଙ୍କର ଆତ୍ମାକୁ ନିଜ ଆଣକୁ ଟାଣି ଆଣିଲେ। ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସାବିତ୍ରୀ। କ'ଣ କରିବେ? ସାବିତ୍ରୀ ଯମଙ୍କୁ ଅନୁଗମନ କଲେ। ଯମ ବାରମ୍ବାର କହୁଥାନ୍ତି, ତୁମେ ଫେରିଯାଅ, ତୁମେ ଫେରିଯାଅ ସାବିତ୍ରୀ, ତୁମେ ଫେରିଯାଅ। ମାତ୍ର ଧର୍ମଙ୍କର ହୃଦୟକୁ ଜୟ କରିଥିଲା ସାବିତ୍ରୀଙ୍କର ମଧୁର ବଚନ। ଯମ କହିଲେ, ମା, ମୁଁ ତୁମ କଥାରେ ଅତ୍ୟନ୍ତ ପ୍ରୀତ। ସତ୍ୟବାନଙ୍କ ଜୀବନ ବ୍ୟତୀତ ଆଉ ତୁମେ ଯାହା ମାଗିବ ମୁଁ ଦେବି, କାରଣ ତୁମ କଥାରେ ମୁଁ ଅତ୍ୟନ୍ତ ପ୍ରୀତ। ଗୋଟିକ ପରେ ଗୋଟିଏ ବର ମାଗୁଥାନ୍ତି ସାବିତ୍ରୀ। କହିଲେ, ହେ ପ୍ରଭୁ, ପ୍ରଥମ ବର ଶ୍ୱଶୁର ରାଜ୍ୟହରା ଓ ସେ ଅନ୍ଧ, ତାଙ୍କୁ ରାଜ୍ୟ ଓ ଦୃଷ୍ଟିଶକ୍ତି ଦିଅନ୍ତୁ। ଦ୍ୱିତୀୟ ବର, ମୋ ପିତା ନିସନ୍ତାନ, ତାଙ୍କୁ ପୁତ୍ରଦାନଟିଏ କରନ୍ତୁ। ଯମରାଜ ତଥାସ୍ତୁ କରିଦେଲେ। କହିଲେ, ଆଉ ଡେରି କାହିଁକି, ତୁମେ ତୃତୀୟ ବର ମାଗ। ସାବିତ୍ରୀ ତୃତୀୟ ବର ମାଗୁଥାନ୍ତି। କହିଲେ, ପ୍ରଭୁ, ମୋତେ ଏକ ସୁଯୋଗ୍ୟ ମାତାର ସରମ ସୌଭାଗ୍ୟ ଆପଣ ଦେବେନି? ମୋତେ ଗୋଟେ ସୁଯୋଗ୍ୟ ମାତାର ପରମ ସୌଭାଗ୍ୟ ଦିଅନ୍ତୁ। ଯମ କହିଲେ, ତଥାସ୍ତୁ। ସାବିତ୍ରୀ କହିଲେ, ହେ ଧର୍ମଦେବ, ମୁଁ ମୋ ପତି ବିନା କିପରି ମାତୃତ୍ୱ ପ୍ରାପ୍ତ କରିବି? ମୁଁ ଏକ ସତୀ ନାରୀ, ପରପୁରୁଷକୁ କ'ଣ ଅନାଇ ପାରିବି? ଅଗତ୍ୟା ଯମରାଜ ନିରୁପାୟ ନିରୁପାୟ ନିରୁପାୟ, ସେ ପ୍ରତିଶ୍ରୁତିବଦ୍ଧ, ବାଧ୍ୟ ହୋଇ କହିଲେ, ତଥାସ୍ତୁ। ସତ୍ୟବାନ ଆଖି ମଳି ମଳି ଉଠିଲେ। ଏ ଯେଉଁ ସୁନ୍ଦର ଉପାଖ୍ୟାନଟି ଆମର ପୌରାଣିକ ଉପାଖ୍ୟାନ ରହିଯାଇଛି, ସତୀ ନାରୀର ମହନୀୟତା ଉକୁଟି ଉଠିଛି। ସତୀ ନାରୀର ସତୀତ୍ୱରେ ଯମରାଜ ହାର ମାନିଛନ୍ତି। ସାବିତ୍ରୀ ଓ ସତ୍ୟବାନଙ୍କର ଦୃଷ୍ଟାନ୍ତ କୋଟିକରେ ଗୋଟିଏ। ଏଥିପାଇଁ ନାରୀର ସତୀତ୍ୱ ଓ ପୁରୁଷର ଯତୀତ୍ୱ ଇଏ ଉଭୟ ଦରକାର। ଶୃଙ୍ଖଳିତ ପରିବାର ପାଇଁ ନାରୀ ପୁରୁଷର ଶୃଙ୍ଖଳିତ ସମ୍ପର୍କ ଦରକାର। ଜ୍ୟେଷ୍ଠ ଓ ବଳିଷ୍ଠମାନଙ୍କର ଯେଉଁ ଆଶୀର୍ବାଦ ତାହା ମଧ୍ୟ ଦରକାର। ସର୍ବୋପରି ମୁଁ ଏତିକି କହିବି, ସତୀତ୍ୱର ପରାକାଷ୍ଠା ଯେ କାଳଜୟୀ, ଏହି ବ୍ରତର ଅନ୍ତିମ ଲକ୍ଷ୍ୟ। ସମାଜରେ ଯତ୍ର ନାର୍ଯ୍ୟସୁ ପୂଜ୍ୟତେ ତତ୍ର ରମ୍ୟନ୍ତି ଦେବତା, ଏହା ଉଦ୍ଭାସିତ ହେଉ। ବୈଦିକ ଆର୍ଯ୍ୟମାନଙ୍କର ଏହି ବାଣୀ ସମାଜରେ ପ୍ରକଟିତ ହେଉ। ଜନନୀ ଭଗିନୀ ଜାୟା ପ୍ରାଣପ୍ରିୟା ଜୀବନ ସଙ୍ଗିନୀ, ଦାସୀ ନୁହେଁ ଦାସୀ ନୁହେଁ ନୁହେଁ ତୁମେ ରୁଦ୍ଧ ବିହଙ୍ଗିନୀ। ଶେଷରେ ଅନ୍ନଦାଶଙ୍କର ରାୟଙ୍କର ଉକ୍ତି, ସାର୍ଥକ ହଉ ସାର୍ଥକ ହଉ ସାର୍ଥକ ହଉ। ଏତିକି ମୋର ନିବେଦନ। ପୁଣି ଅନ୍ୟ ଗୋଟେ ଏପିସୋଡ଼ରେ ଆପଣମାନଙ୍କ ପାଖକୁ ମୁଁ ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।